गणेशाय नमः। ॐ नमो भगवते वासुदेवाय। दशम स्कंध द्वारिका लीला 49 अध्याय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीशुक उवाच कहन्ति व्यासङ्करसुत शृण राजन परीक्षित। राम गोविन्द एक मेळे नन्दर निकटे मिलिले। कर अंजलि देई शिरे नमन्ति यशोदा पୟରେ। नन्दर चरणे प्रणमि अशेष जन्तु अन्तर्यामि। राम गोविन्द माया भोळे बसिले बेनी जन कोळे। बेनी पुत्रकु कोळे जाकी स्नेह बुझिले बेनी आखि। आनन्दे अश्रु जल बहे नन्दଙ୍କୁ चाहि देवराय। कहन्ति शुण तात मात आमे तुम्भर बेनी सुत। तुम्भे पाଳିल स्नेह बही तात जनने प्राय होई। अनाथ बालकକୁ आणी धर्मे पोषन्ति जेउ बाणी। से धर्म पियर जननी कहन्ति वेद मते मुनि। हे तात जाओ गोपपुर बंधु बांधव बेनी तोर। मु एथे थाई दिना केते बंधु बांधव मोर जेते। ताहांकु निश्चिंत कराई जे जाहा गृह बास देई। पछे मु जीवी गोपपुर भोतात विलम्ब न कर। एमंत कही भावग्राही नंदर हस्ते हस्त देई। कंसर जेते क भंडार नंदको देले दामोदर। बोइले गोपे हुओ राजा आनंदे पाळ जन प्रजा। नंद यशोदांकर मन मोहिले प्रभु भगवान। राम गोविंद घेनी कोळे चुंबन देले कुतूहले। जेते बालक कृष्ण संगे गोपे बढ़िले नवरंगे। बोलन्ति कृष्ण मुख चाहि बिकले सिरे कर देई। हे राम कृष्ण तोर संगे बने बंचिलु नाना रंगे। एबे छाड़िलु किंपा तुही बंचिबु काहा मुख चाहि। निराश न कर गोसाई तो बिनु अन्य गति नाही। शुणी बोलन्ति बेनी भाई मोहन नयने अनाई। गोपाळे जाओ निज घरे मन निवेशी मो पୟରେ। आंभर मन तुम्भ तही निकटे जीवु बेनी भाई। एमंत जणे जणे तोषी गोपी गोपाळଙ୍କୁ आश्वासी। कृष्णर आज्ञानंद पाई कांदई पुण मुण चाहि। ଯଶୋଦା ରାମ କୃଷ୍ଣ ଚାହିଁ
କୋଳେ ବସାଇ ଚୁମ୍ବ ଦେଇ ମନ ନିବେଶି କୃଷ୍ଣ ପାଦେ ବୁଡ଼ିଲେ ଶୋକ ଗଦ ଗଦେ। ବାଜଇ ବୀର ତୋର ବାଦ୍ୟ ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର ଶୁଣ ରାଜନ କୁରୁବୀର। ଏବେ କୃଷ୍ଣର ଦେଖ ଭାବ ପୁତ୍ରକୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ ଗୋପୁଇଲେ ଏତେ କାଳେ। ଏହାଙ୍କ କର୍ମ କ୍ରିୟା ନାହିଁ ସଂସ୍କାର କର ବେନି ଭାଇ। ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି। କଲେ ସେ ଯେତେ ବେଦ କର୍ମ କୁଳ ଉଚିତ ଯେବା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ। ଅୟୁତେ ଧେନୁ ବଛା ମୂଳେ ମଣ୍ଡିଲା ନାନା ଅଳଙ୍କାରେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା। ବିପ୍ରଙ୍କୁ ଦେଇ ମନ ତୁ ସେ କଲ୍ୟାଣ କଲେ ସେ ହରସେ। ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି। ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ବିଧି କର୍ମ। କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ। ଯେ ହରି ସର୍ବ ବିଦ୍ୟା ତତ୍ତ୍ୱ ଜ୍ଞାନ ପବିତ୍ର ମୂଳ ମନ୍ତ୍ର। ମନୁଷ୍ୟ ଜନ୍ମେ ଯେଉଁ ମତି ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି କହନ୍ତି ହଳଧର ଅବନ୍ତୀ ନଗ୍ରେ ବିପ୍ରବର। କଶ୍ୟପ ଗୋତ୍ରେ ବିଦ୍ୟମାନ ତାଙ୍କର ସାନ୍ଦୀପନି ନାମ। ଏହା ବିଚାରିବେନି ଭ୍ରାତେ ବିଜୟ କଲେ କରଥେ। ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ ନଗରେ ମିଳିଲେ। ନୀତି ଘେନନ୍ତି ଗୁରୁ ଦୀକ୍ଷା ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନ ଚକ୍ର ପାଣି। ଭକତି ଦେଖି କୃଷ୍ଣ ରାମ ଗୁରୁ ହୋଇଲେ ତ ସମନ। ପଢ଼ାନ୍ତି ବ୍ରାହ୍ମ ବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ସଙ୍ଗେ ଧର୍ମ ମୀମାଂସା ନ୍ୟାୟ ରଙ୍ଗେ। ଉପାୟ ଦଣ୍ଡ ତର୍କ ବିଧି ଯେ ରାଜନୀତି ସର୍ବସିଦ୍ଧି। ଯେ ହରି ସର୍ବ ଶାସ୍ତ୍ରମୟେ କୋଟିଏ ବ୍ରହ୍ମା ଯାର ଦେହେ। ଗୁରୁଙ୍କ ମୁଖ ଥରେ ଶୁଣି ଶିଖନ୍ତି ବିଦ୍ୟା ସେହି କ୍ଷଣି। ରାମ ଗୋବିନ୍ଦ ମନ ତ ସେ 4 ଦିବସ ବେନି ମାସେ। ପଢ଼ି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଭୋବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେଇ। ସେ ବିଭୁ ତୁମ୍ଭର ପୟର ମେଲାଣି ଦିଅ ଯିବୁ ଘର।
कृष्ण सानंद विप्रवर कहिले पत्नी आगर शुण भाविनी चित्र कथा राम गोविंदर व्यवस्था सकल शास्त्र आंभ पासे सबु पढ़िले बेनी मासे के कहु ताहांक महिमा सकल गुणे विश्वकर्मा नुहंती मनुष्य शरीर किय बा विष्णु सुनाशिर गुरु दक्षिणा जे जाचंती कह फिटाई मनु भ्रांति शुणी सानंद विप्र नारी कहंती बेनी कर जोड़ी भोनाथ शुण मोर बाणी आंभर घरे कमलिनी अनेक संपद आंभर जीवन होइला ओसार संतति नाही आंभ घरे कि सुख संसार बेभारे आंभर पुत्र गोटी थिला प्रभास तीर्थे नाश गला से पुत्र गोटी जेबे दियंते तेबे मो जीवन रखन्ते आउ संपदे नाही कार्य शुणी सानंद मन द्विज राम गोविंद मुख चाही कहंती शुण बेनी भाई प्रभासे तीर्थे मुकुमर मरीछि द्वादश वर्षर जेबे पारिब ताहा देई तेबे दक्षिणा मुहि पाई हेब मो कृतार्थ जीवन तुम्भे पाइब जस धर्म शुणी सानंद मन होई रथे बसिले बेनी भाई गोविंद जोग माया बळे मिलिले बारानिधि कूले रथु ओह्लान्ते नंद बळा तक्षणे वरुण मिलिला जळु बाहार बेगे होई कर अंजलि शिरे देई कहोई शुण नारायण अशेष ब्रह्मांड कारण किं पाइल मोर पुर शुणी कहंती चक्रधर आंभर गुरु पुत्र नेई लुचाई थोई अछु काहे आंभे तो शिवु गुरु नारी वरुण आण बेग करी शुणी वरुण महाभये पड़िला कृष्ण पद्म प्राये भोनाथ गुरु पुत्र काहे तू कि न जानू भावग्राही मोर भितरे शंखासुर तुम्भे माइल चक्रधर ब्रह्मा को देल वेद नेई ताहार पुत्रे छई नाम ताहार पंचजन्य मायावी असुर नंदन से अबा नेई अछि धरी शुणी सानंद नरहरि बलदेवंकु तीरे थोई जले पशिले कृष्ण जाई अगाध जले भावग्राही धइले असुर को जाई मुष्टिए प्रहारी प्रचंड शंख होइला बेनी खंड तार उदरे भगवान खोजिले गुरुंक नंदन खोजी न पाई पद्म मुख तार उदरु नाभि शंख
ଘେନି ବାହାର ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି କହନ୍ତି କମଳାର ବର ଭସ୍ୱାମୀ ଯିବା ଯମପୁର ଗୁରୁ ବାଳକ ଏଥି ନାହିଁ ଏମନ୍ତ କହି ରଥ ବାହି ଜାନ୍ତେ କରନ୍ତି ଶଙ୍ଖନାଦ ଖଣ୍ଡିଲେ ଜନ୍ତୁଙ୍କ ବିଷାଦ ଯମର ଗଡ଼ ଦ୍ୱାରେ ଯାଇ ଗୋବିନ୍ଦ ଶଙ୍ଖ ନାଦେ ଦେଇ ଯମଯାତନା ଘୋର ପଥେ ନିବାସେ ଥିଲେ ଜନ୍ତୁ ଯେତେ କୃଷ୍ଣର ଶୁଣି ଶଙ୍ଖନାଦ ଖଣ୍ଡିଲେ ଘୋର ପରମାଦ ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଗଦା ତେଜ ଚକ୍ର ତେଜ ସହିତେ ଚିହ୍ନ ତକ୍ଷଣେ ଉଠିଲେ ଗଗନ ଯମପୁରେ ପଡ଼ିଲା ହୁରି ଶଙ୍ଖ ଶବଦ ଯମପୁରୀ ଯମକୁ ଜଣାଇଲେ ଦୂତ ବିଜୟ କଲେ ଗୋପୀନାଥ ତୋର ସମ୍ପଦ ନାଶ ଗଲା ତା ଶୁଣି ଯମ ଭୟ କଲା ଚିତ୍ରଗୁପ୍ତ କରେ ଧରି ବେଗେ ଭେଟିଲା ନରହରି କୃଷ୍ଣ ଚରଣ ତଳେ ପଡ଼ି ଯମ କହି କର ଯୋଡ଼ି ଭୋନାଥ ନିସ୍ତରିଲି ମୁହିଁ ବିଜୟ କଲ କାହିଁ ପାଇଁ କୋପେ କହନ୍ତି ଶ୍ରୀ ରଙ୍ଗେ ଗୁରୁଙ୍କ ପୁତ୍ର ଆଣ ବେଗେ ତାଙ୍କ ମରଣ କାଳ ଜାଣି ତୋହର ଦୂତେ ଛନ୍ତି ଆଣି ମୋର ବଚନେ ଆଣ ତୋହି ଆନକେ ପାରିବଟି ନେଇ ଶୁଣି ସାନନ୍ଦ ଜନ୍ତୁନାଥ କୃଷ୍ଣଙ୍କୁ ଦେଲା ଗୁରୁ ସୁତ ଗୁରୁ ବାଳକ କୋଳେ ଧରି ରଥେ ବିଜୟ ନରହରି ପଣ୍ଡୁରେ ଦୃଷ୍ଟି ପଡ଼ିଗଲା ସୁସ୍ଥାନ ଦିଅ ଆଜ୍ଞା ଦେଲା ଅବନ୍ତିପୁରେ ବନମାଳି ଗୁରୁ ମନ୍ଦିରେ ବେଗେ ମିଳି ରଥୁ ଓହ୍ଲାଇ ଦାମୋଦର ଗୁରୁ କୁମର ଧରି କର ଭିତରେ ପଶିବେନି ଭାଇ ଗୁରୁ କାମିନୀ କୋଳେ ଦେଇ ପୁତ୍ରକୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ ତୁମ୍ଭର ପୁତ୍ର ମାଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ ଶୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ ଭୁଜ ଧରି କଲ୍ୟାଣ କରି ଚୁମ୍ବ ଦେଇ ଆଶିଷ କଲେ ପୁତ୍ର ନେଇ ଆଉ ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ ଏମନ୍ତ କହିବେନି ଜନ ଚାହାନ୍ତି କୃଷ୍ଣର ବଦନ ନୟନୁ ଅଶ୍ରୁ ଜଳ ବହେ କୃଷ୍ଣ ମୋହିଲେ ମାୟା ମୋହେ ତକ୍ଷଣେ ହୋଇ ତୋ ସମନ ଆନନ୍ଦେ କରନ୍ତି କଲ୍ୟାଣ ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେହି ଯେତେ ପଢ଼ିଲ ମୋର ତହୁଁ ଅକ୍ଷୟ ହୋଇ ହୃଦେ ରହୁ ମୋର ଆୟୁଷ ଅଛି ଯେତେ ତୁମ୍ଭଙ୍କୁ ହେଉ ଅବିରତେ ତକ୍ଷଣେ ଗୁରୁ ଆଜ୍ଞା ପାଇ
ରଥେ ବସିଲେ ବେନି ଭାଇ ମନ ନିବେଶୀ ବିପ୍ରପାଦେ ମଥୁରା ଗଲେ ଅପ୍ରମାଦେ ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାରିବ କହି ବେନି ସ୍ତନରୁ କ୍ଷୀର ଝରେ ଦୁଗ୍ଧ ପିଆନ୍ତି ସ୍ନେହ ଭରେ କେ କହୁ ଗୁରୁଙ୍କ ଆନନ୍ଦ ଯାହାର ଶିଷ୍ୟ ଆଦି କନ୍ଦ ହରିଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे रामहरि विद्यापठने गुरुपुत्र प्रदाने नाम 49 अध्याय। 50 अध्याय। श्रीशुक उवाच शृण पाण्डव चूडामणि मथुरा पुरे चक्रपाणि संहारी माल गज कंस ଯଦୁଙ୍କୁ ଦେଲେ ଗ୍ରାମ ଦେଶ ସକଳ ବେଦ ବିଦ୍ୟା ଜାଣି ଯମର ଘରୁ ପୁତ୍ର ଆଣି ଗୁରୁଙ୍କୁ କରି ସନମାନ ମୋହିଲେ ମଥୁରା ଭୁବନ ଦୟା ସାଗର ନର ହରି ମନେ ସୁମରି ଗୋପ ନାରୀ ଆନନ୍ଦେ ରଜନୀ ପାହିଲା ରବି କିରଣ ପ୍ରକାଶିଲା ଉଦ୍ଧବେ ରାଇ ନର ହରି କହନ୍ତି କରେ କର ଧରି ତୁ ଦେବ ଗୁରୁଙ୍କର ଶିଷ୍ୟ ଜ୍ଞାନ ତୋ ବିଶେଷ ସୁବୁଦ୍ଧି ଜନଙ୍କର ସାର ଯାଦବ କୁଳେ ମନ୍ତ୍ରୀ ବର ସୁମିତ୍ର ଅଟୁ ଯେବେ ମୋର କହି ଶୁଣ ମୋ ଉତ୍ତର ଏକାନ୍ତେ ଭଜୁ ଥାଉ ତୁହି ତୋହର ମନ ମୁଁ ଜାଣଇ ମୋହର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ତେବେ ଅକ୍ରୂର ଯେତେବେଳେ ମତେ ରଥେ ବସାଇ ଗୋପ ପଥେ ଆଣିବା ବେଳେ ଗୋପ ନାରୀ ମୋହର ରଥ ଛନ୍ତି ଧରି ମୁଁ ତାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ ତୁମ୍ଭେ ଗୋ ଥାଅ ତ ସମନେ ଆମ୍ଭେ ଆସିବୁ 4 ଦିନେ ତେଣୁ ସେ ଆମ୍ଭର ଭରସା କରିନଥିବେ ପ୍ରତି ଆଶା ମୋତେ ନ ପାଇ ଖେଦ ମନ ମରମେ ଦହଇ ମଦନ ନିମିଷେ ଯୁଗ ଶତମଣି ଅଛନ୍ତି ଗୋପର ତରୁଣୀ ଗୋପ କାମିନୀ ମଧ୍ୟ କହ ତୁମର ଆଜ୍ଞା ଘେନି ଯାଅ ଗୋପୀଙ୍କ ମନ ମୋର ତହିଁ ମୁଁ ତାଙ୍କ ଜୀବନ ଅଟଇ ଦେହ ବ୍ୟବହାର ମୋର ଅର୍ଥେ ଛାଡ଼ି ଭଜିଲେ ମୋର ପଥେ ଦେବତା ତାଙ୍କ ଇଷ୍ଟ ମୁହିଁ ମୋ ବିନା ତାଙ୍କ ଗତି ନାହିଁ ଏ ଲୋକ ଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ହିତେ ତାହାଙ୍କୁ ବହଇ ମୁଁ ହୃଦେ ସେବନ୍ତି ପରମ ଆନନ୍ଦେ ପ୍ରିୟଜନଙ୍କ ପ୍ରିୟ ମୋହି ଦଇବେ ଦୂରେ ଅଛି ରହି ଚିତ୍ତେ ସୁମରି ମୋର ଗତି କ୍ଷଣ କ୍ଷଣକେ ମୋହ ଯାନ୍ତି ବିରହ ଜଗରେ କାତର ମନ ନିବେଶୀ ମୋ ପୟର ଦେହ ଧରନ୍ତି ଅତି କଷ୍ଟେ ପଞ୍ଚପରାଣ କଣ୍ଠ ତଟେ କୃଷ୍ଣ ଆସିବେ ଗୋପପୁର ଏଣୁ ଭରସା ତାହାଙ୍କର କହିବ ଗୋପୀଙ୍କୁ ପ୍ରବୋଧି
ବାହୁଡ଼ି ଯିବୁ କାର୍ଯ୍ୟ ସାଧି। ଏମନ୍ତେ କୃଷ୍ଣର ଆଦେଶ ଘେନି ଉଦ୍ଧବ ମନେ ତୋଷ। ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ। ଦିବସ ଶେଷେ ଗୋପେ ମିଳି ଗଗନେ ଉଡ଼େ ଗୁରୁ ଧୂଳି। ରବି ଗଗନୁ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା। ଗୋପେ ପସନ୍ତେ ବତ୍ସାଙ୍କର ଧୂଳି ପୂରିତ ଗଗନର। ଗାଈଙ୍କ ଋତୁ ଦେଖି ତ ସେ ବର୍ଜିଣ ଧାଇଁଛନ୍ତି ବୃକ୍ଷେ। ଗାଈ ଯେ ସ୍ତନ ଭାର ଭରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ। ବଛାଏ ଧାମନ୍ତି ଗହଳ ଯେସନେ ସିନ୍ଧୁର ଉଲ୍ଲୋଳ। ଗୋରୁ ଦୋହନ ଶବ୍ଦ ଶୁଣି ସିନ୍ଧୁର ଘୋର ନାଦ ଜାଣି। ରାମ ଗୋବିନ୍ଦଙ୍କ ଚରିତ ତେଣୁ ସବଦେ ପୁରେ ଗୀତ। ଗୋପୀ ଗୋପାଳ ରୂପବନ୍ତ ସୂର୍ଯ୍ୟର ଧାର ଗୋପ ପଥ। ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତାଙ୍କ ପୂଜନେ। ଧୂପ ଦୀପାଦି ପୁଷ୍ପ ସାର ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ। ପଦ୍ମ କୁସୁମ ଜଳ ରାଶି ହଂସ ସାରସ ପରଶଂସି। ଅତି ସୁନ୍ଦର ଗୋପପୁର କିୟ ବା ଦେବା ପଟାନ୍ତର। ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲା ଉଦ୍ଧବ। ନନ୍ଦ ଉଠିଲେ ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷି। ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଆଣି ଅର୍ଘ୍ୟ ପାଣି। ଦଧି ସାକର କ୍ଷୀର ଅନ୍ନ ଭୁଞ୍ଜି ଉଦ୍ଧବ ତୋ ସମନ। କର୍ପୂର ମୁଖବାସ ଦେଇ ପଲ୍ୟଙ୍କେ ବସାଇଲେ ନେଇ। ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ହୋଇ କୃତ୍ୟ କୃତ୍ୟ। ଉଦ୍ଧବ ପାଦେ ଦେଇ କର ଶୋକେ କହଇ ଗୋପବର। ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ବସୁଦେବ ତୋହର। ତାର କୁଶଳ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୁଷ୍ଟ। ସାଧୁଙ୍କୁ ଯେ ଦିଏ କଷଣ ତାରେ ସଂଘାରେ ନାରାୟଣ। କଂସ ସଂକଟୁ ଉଦ୍ଧାରିଲା ବନ୍ଧୁ ବାନ୍ଧବ ଆବରିଲା। ଏକଥା ଭାଗ୍ୟଟି ମୋହର ଉଦ୍ଧବ ଶୁଣ ମୋ ଉତ୍ତର। ତୁଜେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡ଼ୁ ତାର ପାଶ। କୃଷ୍ଣ ଠାରେ ମୋ ମାୟା ମୋହ ତାର କୁଶଳ ମୋତେ କହ। ଯଶୋଦା ଜନନୀ ତାହାର ସୁହୃଦ ଗୋପଙ୍କ କୁମାର। ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜ ବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ ସେବୁନା ଚରଣ କୃଷ୍ଣ କି କରେ ସୁମରଣ। ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବେ କିବାରେ। ନିଶ୍ଚୟ ସତ୍ୟ କି ଉଦ୍ଧବ ଦୟା କି କରିବେ କିବାରେ। ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବେ କିବାରେ। ନିଶ୍ଚୟ ସତ୍ୟ କି ଉଦ୍ଧବ
ଦୟା କି କରିବେ ମାଧବ ତେବେ ଦେଖିବୁ ତା ବଦନ ସୁନ୍ଦର ନାସା ଚକ୍ଷୁ କର୍ଣ୍ଣ ସୁନ୍ଦର ସ୍ମିତ ମୁଖ ରଙ୍ଗ ଦେଖିଲେ ଦୁଃଖ ହୁଏ ଭଙ୍ଗ ଦାବନଳ ମୁଖୁ ତାରି ଇନ୍ଦ୍ରର କୋପେ ଗିରି ଧରି ବୃଷଭ ଅଘାମଣି ଚୂଡ଼ ବକାଶ କଟା କେଶୀ ମୂଢ଼ ଅନେକ ଘୋର ଦୁଷ୍ଟ ମାରି କୃଷ୍ଣ ଅଛି ସଙ୍କଟୁ ତାରି ଅଧର କଟାକ୍ଷ ବଙ୍କିମ ସୁନ୍ଦର ହରସ ବଦନ ମେଘ ଗମ୍ଭୀର ମୃଦୁ ବାଣୀ ତାହାର ଲୀଳା ମନେ ଗୁଣି ଆମ୍ଭର କ୍ରିୟା କର୍ମ ଗଲା ସ୍ମରଣେ ଗୋବିନ୍ଦ ରହିଲା ନଦୀ ପର୍ବତ ବନ ଭୂଇଁ କୁମୁଦ ପାଦ ଚିହ୍ନ ନାହିଁ ଯହିଁ ଯେ ମନ୍ତ୍ର କ୍ରୀଡ଼ା କଲା ଆମ୍ଭ ମନରୁ ସେ ନ ଗଲା ଚିତ୍ତନ ରହ ହୃଦ ଗତେ ଜୀବନ ଧରିବୁ କେମନ୍ତେ ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛନ୍ତି ମୁଁ ଜାଣି ଯଦୁ ବଂଶର ହିତର୍ଥେ କେଉଁ ଦେବତା ଭୂମି ଗତେ ଉଭୟ ରୂପେ ଅବତାର ଜୀବନ ରହିଲା ଆମ୍ଭର 10,000 ମତ ଗଜ ବଳ ହୋଇଲେ ଭୋଜରାଜ ଚାଣୁର ମୁଷ୍ଟିକ କେମନ୍ତ ଗଜକୁ ବଳୟା ମାହୁନ୍ତ ଏହାଙ୍କୁ ଲୀଳାରେ ସଂହାରି ପଶୁକୁ ଯେ ସନେ କେଶରୀ କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ ତ ଭଲେ ଜାଣୁ ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଁ ଆଣ୍ଟ ତାର ବଳ ସେ ଧନୁ କଲାବେନି ଖଣ୍ଡ ହସ୍ତି ଯେ ସନେ ଇକ୍ଷୁ ଦଣ୍ଡ ବରସା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର ଶପଥ ଦିନ ବରସିଲା ତାହାର ହସ୍ତେ ଗିରି ଥିଲା ପ୍ରଳମ୍ବା ଧେନୁ କାଦୟିତ ଷଣ୍ଢା ସୁର ତୃଣାବର୍ତ୍ତ ବକାଦି ଯେତେ ବଳବନ୍ତ ଦେବଦାନବ ଦେଖି ଜାତ ତାହାଙ୍କୁ ଲୀଳାରେ ମାଇଲା ହେଲା ମାତ୍ରକେ ମୋର ବଳା ସୁକ କହନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ ସୁତଲାଳ ସେ ଦୃଢ଼ ଚିତ କାନ୍ଦଇ ପ୍ରାଣ କଣ୍ଠାଗ୍ରାତ କଣ୍ଠ କୁଣ୍ଠିତ ଶୋକାନାଦେ ପଡ଼ଇ କୃଷ୍ଣ ଦୂତ ପାଦେ ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହୁଏ ତୁନି ନନ୍ଦ ବର୍ଣ୍ଣଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା ପୁତ୍ରର ଗୁଣ କର୍ମ ମାନ ଗୁଣୀ ହୁଇ ହତ ଜ୍ଞାନ କ୍ଷୀର ସଞ୍ଚରେ ସ୍ତନେ ତାର କନ୍ଦଇ ଶୋକେ ଗୁରୁତର ଏମନ୍ତ ଶୋକ ମନା ଦେଖି ଉଦ୍ଧବ ମନେ ମହା ଦୁଃଖୀ ନନ୍ଦ ଯଶୋଦାଙ୍କର ଭାଗ୍ୟ ଶତ ଜନ୍ମରେ ପାଇ ଯୋଗ୍ୟ ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁ ବାଣୀ କହଇ ଶୁଣ ନନ୍ଦ ରାଏ ଜ୍ଞାନ ନହାର ଶୋକ ମୋହେ ଏ ମୋହି ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ ଏଡ଼େ ଭକତି ଯୋଗ ସାଦ ଗୋବିନ୍ଦ ବିଷୟ ତୁମ୍ଭର କେବଳ ବାମ ଶ୍ରୀଧର ପୁରାଣ
ପୁରୁଷଙ୍କ ସାର, ଜୀବର ଜ୍ଞାନର ଈଶ୍ୱର, ବିଷ୍ଣୁ ମାୟାରେ ଅଗୋଚର। ପ୍ରାଣ ବିଯୋଗ କାଳେ ଜନ, ତାହାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭାଶୁଭ କର୍ମ, ତକ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ରୂପ ହୋଇ, ପରମ ବ୍ରହ୍ମେ ସେ ପଶଇ। ଭାରାନି ବାରଣେ ଅନନ୍ତ, ମନୁଷ୍ୟ ଦେଇଛନ୍ତି ଜାତ। ଅଖିଳ ଆତ୍ମା ରୂପେ ହରି, ସୃଷ୍ଟି ପାଳନ ଅଧିକାରୀ। ତୁମ୍ଭର ଭାବ ବୃକ୍ଷ ତହିଁ, ଏମନ୍ତ ଦେଖିଲା ତ ନାହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ, ତୁମ୍ଭେ ନ କଲା ଅବା କେତେ। ତୁମ୍ଭର ପ୍ରିୟ ହେ ମାଧବ, ନିକଟେ ଗୋପଙ୍କୁ ଆସିବ। କଂସ ସଂହାରୀ ସଭା ମଧ୍ୟେ, ସେ କି ନ କଲେ ସୁଖ ସାଧ୍ୟେ। ସେ କଂସ ଜଗତରେ ଖଳ, ଭୟ କରନ୍ତି ଯଦୁବଳ। ତାହାକୁ ମାରି ନର ହରି, ଯାହା କହିଲେ ହସ୍ତ ଧରି। ସେ କଥା କହି ତୁମ୍ଭରେ, ଶୁଣ ହେ ବଚନ ସତରେ। ଖେଦନ କର ତୁମ୍ଭେ ହୃଦେ, କୃଷ୍ଣ ପାଇବ ପ୍ରମାଦେ। ଯେ ହରି ସର୍ବଭୂତ ଦେହେ, ନିବାସ ଆଦିତ୍ୟର ପ୍ରାଏ। ତାହାର ପ୍ରିୟ ରିପୁ ନାହିଁ, ଉତ୍ତମ ମଧ୍ୟମ ନୁହଁଇ। ସମ ସମ ନାହିଁ ତାର, ଭାବକୁ ଥାଇ ନିକଟର। ନାହିଁ ତାହାର ତାତ ମାତ, ବନ୍ଧୁତ ନୟ ଦ୍ୱାରା ମିତ୍ର। ପର ପର ଯାର ନାହିଁ, ତାହାର ଜନ୍ମବଦ୍ଧ ନାହିଁ। ତ୍ରିବିଧ କର୍ମ ନାହିଁ ତାର, ଯେତେ ଲୋକର ବ୍ୟବହାର। ଦେବ ମନୁଷ୍ୟ ପଶୁ ଯୋନି, ତାହାର ଯୋଗ ମାୟା ଘେନି। ଜନ୍ତୁ ଏ ଆତଜାତ ହନ୍ତି, କଲ୍ଲୋଳ ଯେହ୍ନେ ଜଳେ ଥାନ୍ତି। କେବଳ କ୍ରୀଡ଼ା ରଙ୍ଗ ମତେ, ସାଧୁଙ୍କୁ ରଖିବା ନିମନ୍ତେ। ସଂସାରେ ବହଇ ଶରୀର, ଧର୍ମ ପାଳନେ ଶ୍ରୀଧର। ନିର୍ଗୁଣ ହୋଇ ଗୁଣ ଅଂଶେ, ଜଗତ ପାଳିବାର ଆସେ। ସ୍ୱଭାବେ ଚେଷ୍ଟା ଯାର ନାହିଁ, ତ୍ରିଗୁଣେ ପ୍ରତିମାନ ଚାଇ। ସର୍ଜଇ ପାଳଇ ଜଗତ, ଅନନ୍ତ କରିଥାଇ ମତ। ଭ୍ରମଇ ପ୍ରାଣୀଙ୍କର ମନେ, ସଂସାରେ ଭ୍ରମୁ ଥାଇ ଶୂନ୍ୟେ। ସେ ଯେହ୍ନେ ସତ୍ୟ ପ୍ରାୟ ମଣି, ଆପଣା ଭ୍ରମକୁ ନ ଜାଣି। ଚିତ୍ତରେ ଭ୍ରମ ମାୟା ନେଇ, କହଇ କରୁଅଛି ମୋହି। ଏଟି ସାତ୍ୱିକ ଅହଙ୍କାର, ମାୟା ଭିଆଣ ଏ ହରିର। ତୁମ୍ଭେ ଯେ କହ ଚକ୍ରଧର, ନିଶ୍ଚୟ ଆମ୍ଭର କୁମର। ସକଳ ଜୀବ ଆତ୍ମା ହରି, ଏ ମାୟା ବଳେ ଅଛି ଧରି। ଏଣୁ ସେ ଈଶ୍ୱର ବୋଲାଇ, ଜନ୍ମ ମରଣ ତାର ନାହିଁ। ଯେତେ ହେ ନନ୍ଦ ଦେଖ ତୁହି, ଭୂତ ଭବିଷ୍ୟ ଯେତେ ଠାଇଁ। ସ୍ଥାବର ଜଙ୍ଗମ ଜଗତ, ସେ ଯେତେ ଅଳପ ବହୁତ। ହରି ହୁଁ ନାହିଁଟିଏ ଅନ୍ୟ, ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ, ରଜନୀ ପୁହାଇଲା ବେଗେ। ଗୋପୀ ଯେ ନିଦ୍ରାଗତ ଥିଲେ,
ଶୟନ ତେଜିଣ ଉଠିଲେ, ଉଠି ଜାଣିଲେ ଦୀପପନ୍ତି, ଦଧି ମନ୍ଥନେ ଦୃଢ଼ମତି। ବିଷ୍ଣୁ ମାର୍ଜନା ଛଡ଼ା ନେଇ, ସୁବାସ ଜଳେ ମୁଖ ଧୋଇ। ମଣ୍ଡି ହୋଇଲେ ଅଳଙ୍କାର, ନାନାଦି ବର୍ଣ୍ଣେ ରତ୍ନସାର। ଦୀପର ତେଜ ପ୍ରକାଶନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଖୁଆ ଦଉଡ଼ି ଧରି କରେ, ଦଧି ମନ୍ଥିଲେ ଧୀରେ ଧୀରେ। କରେ କଙ୍କଣ ନାଦେ ସୋହେ, ହୃଦୟ ହାର ଜନ ମୋହେ। ତୁଙ୍ଗ ନିତମ୍ବ ହେମମାଳ, କୁଣ୍ଡଳ ଅଳକା କପୋଳ। ଚଳନ୍ତି ମନ୍ଥନର ବେଳା, ରଙ୍ଗ କମଳ ପ୍ରାୟ ଡୋଳା। ପଦ୍ମଲୋଚନ ନାମ ଧରି, ଉଚ୍ଚେ ଗାବନ୍ତି ବ୍ରଜ ନାରୀ। ଦଧି ମନ୍ଥନ ରସଗୋଦ, କ୍ଷୀର ଦୋହନ ଉଚ୍ଚ ନାଦ। ସକଳ ମଙ୍ଗଳ ସେ ହରି, ଶବଦ ସର୍ବଦିଗେ ପୁରୀ। ଦଧି ମନ୍ଥନ ଗୀତ ନାଦ, ଶୁଣନ୍ତେ ଦେବତା ପ୍ରମୋଦ। ଦେବେ କହନ୍ତି ନିସ୍ତରିଲୁ, ନାମ ଭକ୍ତ ମୁଖୁ ଶୁଣିଲୁ। ଏମନ୍ତ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ମନ୍ଥନ ସାରି ଗୋପୀ ସୁଖେ, କୁମ୍ଭ ଘେନିଣ ନିଜ କାଖେ। ଯମୁନା ଯାନ୍ତେ ଧୀରେ ଧୀରେ, ରଥ ଦେଖିଲେ ରାଜଦ୍ୱାରେ। ସୁବର୍ଣ୍ଣ ରଥ ମଣିମୟ, ଯୋଚିଣ ଅଛି ଚାରିହୟ। ଧ୍ୱଜେ ଶୋଭିତ ମଣିଷାର, ଦେଖିଣ କରନ୍ତି ବିଚାର। ଏକି କାହାର ଦେଖ ରଥ, ଆବୋରି ଅଛି ରାଜପଥ। ଇନ୍ଦ୍ର ବିମାନ ପ୍ରାୟ ଦିଶେ, ଗୋପୀ ମିଳିଲେ ଯାଇ ପାଶେ। କହନ୍ତି ଅକ୍ରୂର ଇଲା, ଯେ କୃଷ୍ଣ ମଧ୍ୟ ପୁର ନେଲା। ଥୋକେ କହନ୍ତି ମଲା କଂସ, ଅକ୍ରୂର ତାହାର ବିଶ୍ୱାସ। ଆମ୍ଭ ଶୋଣିତ ମାଂସ ନେବ, କଂସକୁ କ୍ରିୟା ପିଣ୍ଡ ଦେବ। ଏମନ୍ତ କହୁଁ ଗୋପ ନାରୀ, ଉଦ୍ଧବ ନିତ୍ୟ କର୍ମ ସାରି। ଆସି ମିଳିଲା ନିଜ ରଥେ, ଗୋପୀ ଦେଖିଲେ ରାଜପଥେ। କହଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାं ଦଶମସ୍କନ୍ଧେ ଗୋପସମ୍ଭାଷणे ଗୋପିକା ଶ୍ରମणे ନନ୍ଦ ଯଶୋଦାବୋଧନେ ନାମ 50 ଅଧ୍ୟାୟ। 51 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ମୁନିବର, ଶୁଣ ପରୀକ୍ଷ ନୃପବର। ଉଦ୍ଧବ ଦେଖି ଗୋପ ଗୋପୀ, ବଦନ ଚାହାନ୍ତି ନିରୋପୀ। ଦଇବେ କୃଷ୍ଣ ଅନୁଚର, ତେଜେ ଗଞ୍ଜଇ ସୁର ନର। ଆଜାନୁ ଲମ୍ବେବେ ନିଭୁଜ, କମଳ ପ୍ରାୟ ଚକ୍ଷୁ ତେଜ। ପୀତବସନ କଟି ମୂଳେ, କମଳ ମାଳ ବକ୍ଷಸ್ಥଳେ। କର୍ଣ୍ଣେ କୁଣ୍ଡଳ ବେନି ସୋହେ, ରୂପେ କନ୍ଦର୍ପ ସରି ନୋହେ। ଦେଖି ବିସ୍ମିତ ଗୋପୀ ଜନେ, ଚକିତେ ବିଚାରନ୍ତି ମନେ। ଦେଖ ସୁନ୍ଦର ବର ଏହୁ, କେବଲେ ଅଇଲା ଏକାହୁଁ। କୃଷ୍ଣ ଭୂଷଣ ଏହା ଦେହେ, କେ କହେ ଦିଶେ କୃଷ୍ଣ ପ୍ରାଏ। ଏମନ୍ତ କହି ଗୋପ ନାରୀ, ଉଦ୍ଧବ ରଥକୁ ଆବୋରି। ଜାଣିଲେ କୃଷ୍ଣର ଏ ଦୂତ,
आंभर पाई उपगत गोपीଙ୍କୁ देखी स्नेह भाव रथु ओह्लाइला उद्धव गोपीଙ୍କ ମଧ୍ୟରେ प्रवेश सकल होइले हरस आनंदे कृष्ण दूत नेई पूजिले आसने बसाई एमंते कृष्ण दूत संगे गोपिका मिली खेद जोगे क्षण क्षण के शोक मोहे नयन अश्रु जल बहे कहती शुण कृष्ण दूत आंभे जे बड़ भाग्यवंत जानिलु उद्धव तो नाम तोते विश्वास भगवान ताहांक संग अंग तुही तोते पेसिले आंभ पाई माता पितांक प्रिय भावे उद्धव आसी अछएबे से कृष्ण किंपा सुमरिब आंभर घेनी गला जीव स्नेह बंधन बंधुंकर बंधाई मुनि सुर नर कहार बोले छाड़ी नहे बंधु विश्वास माया मोहे शुण उद्धव आंभ बाणी मरुछु गोपर तरुणी जे जहा भाव अर्थ जानी भावे भाड़ंती सर्व प्राणी जावत थाई अर्थ लाभ तावत थाई प्रिय भाव पर पुरुषे प्रिय होई जे नारी जीवन बहोई ताहार नाही स्नेह चित्त धनरे प्रिय विरत कुसुमे जे मन्ते भ्रमर मधुपीण जाई दूर उद्धव शुण वेद सार स्वभावे संसार व्यवहार सुंदर पुरुष निर्धन गणिका छाड़ई जेसन राजांको भाजन देखी परजा छाड़ी जेन्हे दुखी विद्या पाइले शिष्य गुरु से जेन्हे तेजंती मनरु दक्षिणा पाई प्रिय जने जेन्हे छाड़ती जजमाने फल सरिले वृक्ष छाड़ी पक्षीए जानती जेन्हे उड़ी अतिथि जेन्हे खाई पी पदे न पूछी चली जाई पड़िला वन पशु गणे छाड़ी पलांती अन्य बने पर पुरुषे पर नारी रमण अंते जे पासोरी तेमंत कले मन माली छाड़ी सकल गोप बाली एमंत कही गोप नारी बेनी लोचन बहे बारी मन वचन कृष्ण देहे छाड़िले जीवनर मोहे बातुल प्राय उच्च स्वर छाड़िले लोकर व्यवहार कृष्णर लीला कर्म मान सुमरी करंती रोदन लाज छाड़िले गोप दांडे वज्र पड़िला जेन्हे मुंडे बालुत काळू जेते कला सुमरी गोविंदर लीला अति संकट शोक जळे बुढ़ीण कांदंती विकळे उद्धव पाद तले पड़ी बालुत प्राय गोप बाली एमंते शुण नरपति गोपीए नाम बृंदावती गहळे जाई न पारिला अल्प निकटे बसिला गोविंद पादे मन देई चक्षु बुझिला भाव बही श्रमे चरण पासोरिला शुण राजन तार लीला भ्रमर उड़ुथिला शून्ये बसिला ताहार चरणे
ଅଙ୍ଗୁଳି ଅଙ୍ଗେ ଧ୍ୱନି କରି ଶୁଣି ଚାହିଁଲା ଗୋପନାରୀ। କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ କୋପେ କହଇ ତାକୁ ଚାହିଁ ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ। କି ତପେ ବାନ୍ଧବ ତୁ ଅଟୁ ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ର ପାଣି। ସେ ଯେ ଆମ୍ଭର ସପତଣୀ ଏକଥା ତ୍ରିଭୁବନେ ଜାଣି। ତୁଜେ ଷଟ୍ପଦ ତା ନ ଜାଣି ଚରଣେ ଲାଗୁ ପୁଣି ପୁଣି। ସୁନ୍ଦର ମଧୁପୁର ନାରୀ ରାତ୍ରେ ରମିଲେ ନର ହରି। କୁଙ୍କୁମ ଚନ୍ଦନର ସଙ୍ଗେ ନାନା କୁସୁମ ତାଙ୍କ ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାହିଲା ପଳାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗି ଅଛି ମୁଖେ। ଏଣୁ ତୋହର ଲାଜ ନାହିଁ ଚରଣେ ଲାଗୁ କାହିଁ ପାଇଁ। କୃଷ୍ଣରେ ନାହିଁ ମୋର କାର୍ଯ୍ୟ ତାହେଲେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି ଅଇଲୁ ହୋଇ ପରିଶ୍ରମୀ। ତାର ପ୍ରସଙ୍ଗେ କାର୍ଯ୍ୟ ନାହିଁ କହ ତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସୁପ୍ରସନ୍ନ। ଯଦୁ ସଭାରେ ତାର ମନ ଭାବେ ଜାଣନ୍ତି ସର୍ବଜନ। ତାହାର ଦୂତ ଅଟୁ ତୁହି ତୋହର ମୁଖେ ଲାଜ ନାହିଁ। ଏବେ ମୋ ବଚନ କର୍କଶ ଶୁଣିଲେ ହୋଇବୁ ବିରସ। ଯମୁନା କଦମ୍ବର ତଳେ ରାତ୍ରେ ବସିଲା କାମ ଭୋଳେ। ସେଠାରେ ବେଣୁନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ ପ୍ରସନ୍ନେ କଲା ଲିଙ୍ଗନ। ସେରସେ ଆମ୍ଭଙ୍କୁ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା। ବଳେ ଅଧର ପାନ ଦେଇ ମଥୁରା ଗଲା ସେ ପଳାଇ। ତୁ ଯେହ୍ନେ ପୁଷ୍ପ ମଧୁ ଖାଉ ନିବିଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣର ସ୍ନେହା। ତାହାର ପାଦେ ଅନୁବ୍ରତେ କମଳା ଖଟଇ ଯେମନ୍ତେ। ମାୟା ମୋହନ କଥା କହି ଲକ୍ଷ୍ମୀର ମୁଖ ସେ ବାନ୍ଧଇ। ତୃଷା ହରଇ କାମ ଭୋଳେ ତେଣୁ କମଳା ତାର କୋଳେ। କିସ ପାଇବ ମୋର ପାଶେ ତା ପାଶେ ଯାଅ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର କି ତୋତେ ଦେବୁ ଉପହାର। ସେ ତୋତେ ଇଷ୍ଟ ବଳ ଦେବେ ମଥୁରା ଯା ତୁହି ଏବେ। ସେଠାରେ ଚତୁରୀ ଯୁବତୀ ଅନେକ ପାଦେ ଖଟିଛନ୍ତି। ଦୁର୍ଲଭ ନୁହଁଇନା ତାର କୋଟିଏ କାମ ଅବତାର। କପଟି ସୁନ୍ଦର ବଦନ ହସ କଟାକ୍ଷେ ମୋହେ ମନ। ସେ କୃଷ୍ଣ ପଦର ଯ ଆସେ କମଳା ଖଟି ଥାନ୍ତି ପାଶେ। ଆମ୍ଭର ଯୋଗେ ନାହିଁ ଅନ୍ତ ତାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା ତାହାକୁ କହି ପୁଣ୍ୟ ଦେହା।
ତୁମର ଛାଡ଼ ହେ ଚରଣ, ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ, ମୋର ଆଗେ ପୁଣି ପୁଣି। ବୋଧିବା ପ୍ରାୟ ତୋ ଭରସା, ଖଣ୍ଡିଲେ ନ ପୁରେ ମୋ ଆଶା। ତୁ ଏବେ ଛାଡ଼ ମୋ ଚରଣ, କିସ କହିବୁ ତାର ଗୁଣ। ପତିତ ନୟ ଇଷ୍ଟ ଭାଇ, ଆମ୍ଭେ ତେଜିଲୁ ତାର ପାଇଁ। ତାହାର କଲା କର୍ମ ମାନ, ମନେ ପଡ଼ିଲେ ବୁଡ଼େ ଜ୍ଞାନ। ହରିଙ୍କୁ କଲୁ ବଡ଼ ସ୍ନେହ, ସେ ପୁଣି ଏଡ଼ିକି ନିର୍ଦ୍ଦୟ। ବ୍ୟାଧ ଯେ ସନେ ମୃଗ ମାରି, ଶବଦେ ଘଣ୍ଟି ଚାଳେ ଧରି। ତାହାର ନାଦ ଶୁଣି କର୍ଣ୍ଣେ, ଲୋଭେ ମିଳନ୍ତି ପଶୁ ଗଣେ। ତାହାର ବାଣେ ହତ ହୋଇ, ବିକଳେ ବନେ ସେ ପଳାଇ। ରୁଧିର ଧାର କଳେ ବର, ଜୀବନ ଛାଡ଼ଇ ତାହାର। ତେମନ୍ତ କଲା ନନ୍ଦ ବଳା, ଆମ୍ଭ ଦେହରେ ନଖ ଦେଲା। ବ୍ୟାପାର କରନ୍ତେ ତା ଦେଖି, ବିକଳେ ବୁଝୁବେନି ଆଖି। ଜୀବନ ତାହା ହେତୁ ରହି, କର ଚରଣ ନ ଚଳଇ। ଆମ୍ଭଙ୍କୁ ମାରି ଦାମୋଦର, ରହିଲା ମଥୁରା ନଗର। କହି ନ ସରେ ତାର କଥା, କୃଷ୍ଣ ସନ୍ଦେଶ ମନେ ବ୍ୟଥା। ଏମନ୍ତ ଭ୍ରମରକୁ ଚାହିଁ, ପୁଣି ବୋଇଲେ ଭ୍ରମ ହୋଇ। ଗୋବିନ୍ଦ ସଖା ଅଟୁ ତୁହି, ଛାଡ଼ି ଅଇଲୁ କାହିଁ ପାଇଁ। ପ୍ରିୟ ପେଶିଲା ମୋର ପାଇଁ, ମାଗ ତୁ କିସ ଦେବି ମୁହିଁ। ସାଧୁ ଜୀବନ ତୋର ଧନ୍ୟ, ମୋହର ଅଟୁ ବଡ଼ ମାନ୍ୟ। ଏ ଗୋପପୁରେ ଅଛି ମୁହିଁ, କେମନ୍ତେ ଘେନି ଯିବୁ ତୁହି। ଛାଡ଼ି ନ ପାରି ତାର ସଙ୍ଗ, ଲଭିବୁ ପୂର୍ବ ଅଙ୍ଗ ଭୋଗ। ଲକ୍ଷ୍ମୀ ଖଟନ୍ତି ପାଦ ତଳେ, ମଥୁରା ନାରୀଙ୍କର ମେଳେ। ଶୁଣ ଭ୍ରମର ମୋ ଉତ୍ତର, କୃଷ୍ଣ ଯେ ଗଲା ମଧୁପୁର। ଅଛିଟି ଶ୍ରୀକୃଷ୍ଣ କୁଶଳେ, ଭାଇ ବଳରାମଙ୍କ ମେଳେ। ପିତା ଜନନୀ ଗୋପକୁଳେ, କୃଷ୍ଣ କି ସୁମରଇ ଭଲେ। ଆମ୍ଭର କଥା କୃଷ୍ଣ ମୁଖେ, ଭ୍ରମର ଶୁଣିଛୁ କି ସୁଖେ। ଅଗୁରୁ ପ୍ରାୟ କବାସଇ, କୃଷ୍ଣର ଭୁଜ ଦଣ୍ଡ ଦୁଇ। ଉରେ ବହିବୁ ତାହା କେବେ, ଅନାଥ ନାଥ ହେବେ ଯେବେ। ଯେବେ ଛାଡ଼ିବୁ ଅଭିମାନ, କହିଣ ହୋଇଲା ମୌନ। ଶ୍ରୀଶୁକ ଉବାଚ, କହନ୍ତି ବ୍ୟାସଙ୍କ ନନ୍ଦନ। ରାଜନ ଶୁଣ ସାବଧାନ, କୃଷ୍ଣର ତହିଁ ଦୃଢ଼ ଭାବ। ଗୋପୀଙ୍କୁ ଦେଖିଲା ଉଦ୍ଧବ, ସେ ହରି ଆଜ୍ଞା ଗୋପ ମଧ୍ୟେ। ଉଦ୍ଧବ କହନ୍ତି ଆନନ୍ଦେ, ଉଦ୍ଧବ ଉବାଚ, ଶୁଣ ଗୋ ସର୍ବ ଗୋପୀଜନ। ତୁମ୍ଭ ଜୀବନ ଅତି ଧନ୍ୟ, ସକଳ ଲୋକେ ତୁମ୍ଭ ପୂଜା। କି ପଟାନ୍ତର ଦେବା ଦୁଜା, ଗୋବିନ୍ଦ ପାଦେ ତୁମ୍ଭ ମନ। ନିଶ୍ଚଳ ହୋଇଲା ନିମଗ୍ନ, କ୍ରତ ସାଧନ ଦାନ ତପ। ହୋମ ତର୍ପଣ ଧ୍ୟାନ ଜପ, ପ୍ରାଣ ସଂଯମ ଯୋଗ ମତେ। ଆବର ସତ କର୍ମ ଯେତେ, ବିଷ୍ଣୁର ଭକତି ସାଧନ। ଏଣୁ ନିର୍ମଳ ତୁମ୍ଭ ମନ, ଗୋବିନ୍ଦ ପାଦେ ତୁମ୍ଭ ଚିତ୍ତ। ନିବିଡ଼ ନିତ୍ୟ ଉପଗତ, ବିଷ୍ଣୁର ଭକତି ତୁମ୍ଭର। ମୁନି ମାନବେ ଅଗୋଚର, ମନୁଷ୍ୟ ଜନ୍ମେ ଏତେ ଭାବ। ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ, ତନ୍ମୟ ଗତି ଦେହ ଭାବ। ସୁଜନ ଜନଙ୍କ ବାନ୍ଧବ, ଛାଡ଼ି ଭଜିଲି କୃଷ୍ଣ ପାଦେ। ଦୁଃଖ ଖଣ୍ଡିଲି ଅପ୍ରମାଦେ, ଏମନ୍ତ ଭାବ କୃଷ୍ଣ ତହିଁ। ଦେବେ ପାଇବେ ଅବା କାହିଁ, ତୁମ୍ଭର ହରି ଭାବ ଦେଖି। ନିର୍ମଳ କଲି ଚର୍ମ ଆଖି, ଶୁଣ ଗୋବିନ୍ଦ ଆଜ୍ଞା ଧୀରେ। କହଇ ତୁମ୍ଭର ଛାମୁରେ, ତୁମ୍ଭ ଭକତି ଭାବ ଯେତେ। ଯାହା ସେ କହିଛନ୍ତି ମୋତେ, ଉଦ୍ଧବ କୃଷ୍ଣର ବଚନ। କହଇ କରି ସାବଧାନ, କୃଷ୍ଣ କହିଲେ ଗୋପୀଜନେ। ତୁମ୍ଭେ ଯେ ଦୁଃଖ କର ମନେ,
ତାଙ୍କ ବିଚ୍ଛେଦ ମୋର ନାହିଁ। ପ୍ରାଣୀଙ୍କ ପ୍ରାଣ ମୁଁ ଅଟଇ, ପ୍ରାଣୀଙ୍କ ଦେହେ ପଞ୍ଚଭୂତ, ଯେହ୍ନେ ଜଗତ ଅବିରତ। ମନର ସଙ୍ଗେ ପ୍ରାଣ ବୁଦ୍ଧି, ଦଶ ଇନ୍ଦ୍ରିୟ ଗୁଣେଛନ୍ତି। ମୋହର ଆତ୍ମା ବୁଦ୍ଧି ଦେଇ, ସୃଜଇ ପାଳି ସଂଘରଇ। ମୋହର ଆତ୍ମା ଅନୁଭବ, ଭୂତ ଇନ୍ଦ୍ରିୟ ଗୁଣ ଭାବ। ଯେ ଜୀବ ଆତ୍ମା ସଙ୍ଗେ ମନ, ବିବେକ ବୁଦ୍ଧି ଚୈତନ। ସୁଷୁପ୍ତି ନିଦ୍ରା ଉଜାଗର, ମନର ବୃତ୍ତି ଏବେ ଭାର। ଇନ୍ଦ୍ରିୟ ଅର୍ଥେ ଜଣେ ଧ୍ୟାଇ, ମାୟା ସ୍ୱପନ ପ୍ରାୟ ହୋଇ। ନିଦ୍ରା ନିଯୋଗ ପୁରୁଷକୁ, ଏ ମାୟା ନ ଲାଗେ ତାହାକୁ। ଏ ଭାବେ ଯାର ଜ୍ଞାନ ହୋଇ, ସଂସାର ତାକୁ ନ ଲାଗଇ। ବେଦ ବେଦାନ୍ତ ରଏ ଅର୍ଥ, ମୁନିଙ୍କ ସଂଖ୍ୟା ଯୋଗମତ। ସନ୍ନ୍ୟାସ ତପ ଦାନ ସହ, ଗଠନ ସାଧନ ବିମୋହ। ଏଣୁ ସକଳ ଅର୍ଥ ସାଧି, ବାରିଧି ମିଶେ ଯେହ୍ନେ ନଦୀ। ତୁମ୍ଭର ମୋରେ ମାୟା ନାହିଁ, ତେଣୁ ରହିଲୁ ଦୂର ହୋଇ। ତୁମ୍ଭ ନୟନ ମନ ସଙ୍ଗେ, ମୋହର ଚିତ୍ତ ଅନୁରାଗେ। ଯାହାର ସ୍ୱାମୀ ଥାଇ ଦୂରେ, ପ୍ରିୟାର ମନ ତା ସଙ୍ଗରେ। ମନରୁ କ୍ଷଣେ ନ ଛାଡ଼ନ୍ତି, ଭାବ ହୃଦୟ ଗତେ ଚିନ୍ତି। ଚକ୍ଷୁ ଗୋଚର ସ୍ୱାମୀ ଥିଲେ, ମନ ତାନର ହେ ନିଶ୍ଚଳେ। ମୋହର ତହୁଁ ଦେଇ ମନ, ଛାଡ଼ି ସକଳ ମାୟା ଭ୍ରମ। ନିରତେ ନାମ ଉଚ୍ଚାରଣ, ମୋ ଦେହେ ପାଇବ କାରଣ। ଏ ବୃନ୍ଦାବନେ ତାର ସଙ୍ଗେ, ଯେ ଗୋପୀରାସ କ୍ରୀଡ଼ା ରଙ୍ଗେ। ଯାଇ ନ ପାରି ସ୍ୱାମୀ ବଳେ, ପ୍ରାଣ ଛାଡ଼ିଲା ଜ୍ଞାନ ବଳେ। ଆକାଶେ ଦେବେ ଥିଲେ ଚାହିଁ, ପଶିଲା ମୋର ଦେହେ ଯାଇ। ଶ୍ରୀ ଶୁକ ବାଚ କହନ୍ତି ଶୁକ ମହାମୁନି, ଗୋପୀଏ କୃଷ୍ଣ କଥା ଶୁଣି। ଉଦ୍ଧମ ମୁଖ କୁହ ନାହିଁ, କହନ୍ତି କୃଷ୍ଣ ଭାବ ବହି। ଆମ୍ଭର ଭାଗ୍ୟ ହେ ଉଦ୍ଧବ, କଂସ ସଂହାରିଲେ ମାଧବ। ଆବର ଦୁଷ୍ଟ ଦୈତ୍ୟ ମଲେ, ଯଦୁଙ୍କୁ କଷ୍ଟ ଦେଉଥିଲେ। ସକଳ ଅର୍ଥ ସିଦ୍ଧ କରି, ସୁଖେ ଅଛନ୍ତି ରାମ ହରି। ମଥୁରା ନାରୀଙ୍କର ମଧ୍ୟେ, ଶ୍ରୀକୃଷ୍ଣ ଅଛନ୍ତି ଆନନ୍ଦେ। ଆମ୍ଭର କଥା କ୍ରୀଡ଼ା ରଙ୍ଗେ, ଗୋବିନ୍ଦ କହେ କି ପ୍ରସଙ୍ଗେ। ଯାହାଙ୍କ ସ୍ନେହ ଭାବ ଘେନି, ଛାଡ଼ିଲା ଗୋପର କାମିନୀ। ଶ୍ରୀ ବୃନ୍ଦାବନେ ରାତ୍ର କାଳେ, କୁନ୍ଦ କୁସୁମ ପରିମଳେ। ନୂପୁର କଙ୍କିଣୀ ସବଦେ, ଚାଲୁଣଥିଲେ ଗୋପୀ ବୃନ୍ଦେ। ଆମ୍ଭର ସଙ୍ଗେ ରମୁଥାଇ, ତାହା ମନରେ ନ କରଇ। ତେଣୁ ଏ କଥା ତୋତେ କହୁ, ତାହାର ଭାବ ହୃଦେ ବହୁ। ଉଦ୍ଧବ କହ ନିଶ୍ଚୟ ସତ୍ୟ, ଗୋପେ କି ଆସିବେ ଅନନ୍ତ। ତାଙ୍କ ବିରହେ ଆମ୍ଭ ଦେହ, ଅନଙ୍ଗ ଦେହେ ହେଉ ମୋହ। ଆଶ୍ୱାସ କରିବେ ନିକରେ, ଜୀବନ ଦେବେ କି ଆମ୍ଭରେ। ବରଷା କାଳ ପାଇ ଯେହ୍ନେ, ପଲ୍ଲବ ହନ୍ତି ତରୁମାନେ। କଂସ କୁମାରୀ ରାଜ୍ୟ ପାଇ, ରାଜା ହୋଇଲେ କୃଷ୍ଣ ତହିଁ। ରାଜକନ୍ୟାକୁ ହେବେ ବିଭା, ଯାଦବ ବଂଶେ ମଧ୍ୟ ଶୋଭା। ସେ କାହିଁ ଗୋପକୁ ଆସିବ, ତୁ ପୁଣି ଜାଣିବୁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ, ଲକ୍ଷ୍ମୀ ଯାହାର ପରିଚାରୀ। ସେ ପୁଣି ନାରୀଙ୍କ ଆୟତ, ତାର ବଚନେ ନାହିଁ ସତ୍ୟ। ପିଙ୍ଗଳା ନାମେ ବେଶ୍ୟା ଥିଲା, ତାହାର ଆଶା ବିହଳିଲା। ନିରାଶ ହୋଇ କାମସରେ, ପଶିଲା ଗୋବିନ୍ଦ ଶରୀରେ। ଗୋବିନ୍ଦ ଲୀଳା ରସ ପାଇ, ଆମ୍ଭେ ଗୋପୀଏ ତୋଷ ହୋଇ। ଯେତେ ଦିବସ ନନ୍ଦପୁରେ, ଉଦ୍ଧବ ରହିଲେ ନିର୍ଭରେ। କୃଷ୍ଣ ଚରିତ ରସମୟ, ଗୋପୀ ମଣିଲେ ଧନ ପ୍ରାୟ। ନଦୀ କାଞ୍ଚନେ ଗିରି ତଟେ, କୁସୁମ ତରଙ୍ଗ ନିକଟେ। ଉଦ୍ଧବ ଘେନି ଗୋପ ନାରୀ, ଦେଖନ୍ତି କରେ କର ଧରି। ଦେଖ ଉଦ୍ଧବ କୃଷ୍ଣ ଲୀଳା, ଯହିଁ ଯେମନ୍ତ କର୍ମ କଲା। ଗୋପୀଙ୍କୁ ରାମ କୃଷ୍ଣ ଭାବ, ଆନନ୍ଦେ କହି ଉଦ୍ଧବ। ଗୋପୀଙ୍କ ପାଦ ତଳେ ପଡ଼ି, କହେ ଉଦ୍ଧବ କର ଯୋଡ଼ି। ଉଦ୍ଧବ ବାଚ ତୁମ୍ଭେ ଗୋ ସର୍ବ ଗୋପୀଜନ, ଏ ମହି ତଳେ ଜାତ ଧନ୍ୟ। ଦେବେ ନ ଜାଣନ୍ତି ଯାହାକୁ, ତୁମ୍ଭେ ଗୋ ପାଇଲ ତାହାକୁ। ରାସ ଉତ୍ସବେ ଏକ ମେଳି, କୃଷ୍ଣ ସଙ୍ଗରେ କଲ କେଳି। ସ୍ତନ ବଦନ କରେ ଚାପି, ଛାଡ଼ିଲେ ତିନି ତାପ ଗୋପୀ। ତାହାଙ୍କ ପାଦ ପଦ୍ମ ଦୁଇ, ନିଶ୍ଚିତ ହୃଦୟରେ ଲଗାଇ। କୃଷ୍ଣର ଗୀତ ନାଦ ଶୁଣି, ମୋହେ ମଜିଲେ ଗୋପାଳୁଣୀ। ଆଶା ବଢ଼ାଇ କୃଷ୍ଣ ଦେହେ, ଛାଡ଼ି ନ ପାରି ମାୟା ମୋହେ। କେମନ୍ତେ ଛାଡ଼ିବ ମୁରାରୀ, ବ୍ରହ୍ମା ଦେଇଛନ୍ତି ଆଶ୍ରୟ କରି। ନଦୀ ପର୍ବତ ବନ ଦେଶେ, ଶୁଭଇ ବେଣୁ ନାଦ ଘୋଷେ। ରାମର ତୁଲେ ଯାହା କଲା, ଅନେକ ବୃନ୍ଦାବନରେ। ଏଣୁ ଯେ କୃଷ୍ଣ ଭାବ ଜାଣି, ମନ କହଇ ପୁଣି ପୁଣି। ଦେଖିଣ ପଦ୍ମ ପାଦ ଛାୟା, କେମନ୍ତେ ପାଶୋରିବୁ ତାହା। ଲଳିତ ଗତି ହାସ ରଙ୍ଗେ, କୃଷ୍ଣ ଯେ ନାଚୁଥାନ୍ତି ରଙ୍ଗେ। ମଧୁର ବଚନ ମୋହନ, କେମନ୍ତେ ପାଶୋରିବୁ ମନ। ସେ ଯେ ଅନାଥ ନାଥ ହରି, ଆରତ ଭଞ୍ଜନ ମୁରାରୀ। ଆମ୍ଭର ଦେଖୁ ଅଛ ଦୁଃଖ, ଗୋପୀଙ୍କୁ ଶୋକ ଜଳୁ ରଖ। ଶ୍ରୀ ଶୁକ ବାଚ କହନ୍ତି ଶୁକ ବ୍ରହ୍ମଚାରୀ, ତାପ ଛାଡ଼ିଲେ ବ୍ରଜ ନାରୀ।
कृष्ण सन्देशे मन स्थिर पड़िले उद्धव पयर कृष्णर पाद मने धरी उद्धव संगे ब्रज नारी केते दिन गोपी स्थित पवित्र होइला जगत एमते हृदय धरी भाव मथुरा गले जे उद्धव गोपी को आलिंगन देई रथे बसिले तोष होई गोपाल नंद आदि करी देले से नाना द्रव्य भरी उद्धव पासे नंद आगे कहती अश्रु गद गदे गोपिका वाच आंभर मन वांछा जेते संकल्प नित्य हृदय गते से सब कृष्ण पादे थाऊ ता नाम धरी दिन जाऊ आंभ चैतन्य तांक पादे निरते थाऊ अप्रमादे आंभे जे कर्म मार्गे भ्रमी फुटी आइलु पथ श्रमी ईश्वर माया चक्रे पड़ी जन्म मरण पथ हुड़ी शुद्ध विवेक ज्ञान उदे गति पाइबु कृष्ण पादे श्री शुक उवाच कहन्ति व्यासंकर सुत उद्धव गोविंद कदूत नमीन गोपींकर पादे मथुरा गला अप्रमादे उद्धव पथ मार्गे भ्रमीर फुटी बहुत पथ श्रमी गोपी गोपाल भाव घेनीर कृष्ण को कहे पुणी पुणी वसुदेवर पासे जाई कहन्ति राम को बसाई गोपी को उपहार द्रव्य निकटे थोइला उद्धव ब्राह्मण दास जगन्नाथ कहिला श्री भागवत। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे उद्धव गोपिका प्रबोधने मथुरा गमनं नाम 51 अध्याय।